স্বাগত করছি আচিভার ইউটিউব চ্যানেল কু মু গৌতম। ওয়ার্ল্ড জিওগ্রাফি এই নম্বরটি আপনার পার্ট নম্বর আই থিঙ্ক 6 হি রইব। ওকে, যদি আপন বাকি ক্লাস গুলি আপন দেখি না তাহলে আপন দেখি পারিবে আমার যে সিএসটি প্লে লিস্ট রয়েছে হাই স্কুল টিচার পাই সেতে আপন কো ছড়া দিয়েছি কিংবা ভিডিও সেকশন আপন মধ্যে চেক করে পারিবে। ওকে সরি, এটা 5 নম্বর পার্ট আপনার রইব ওয়ার্ল্ড জিওগ্রাফি। তাহলে সাইক্লোন এর আন্টি সাইক্লোন আমি আলোচনা করিবা, যাকি আপনার পিডিএফ আপনার যে রখাযাই প্রায় 113টি পেজ রখাযাই এবং এটা আমি 69 নম্বর পেজ আপনার ডিসকশন করছেন। প্রথম কোশ্চেন রয়েছে যে সাইক্লোন ইজ, সাইক্লোন গোটে কোণ না গোটিয়ে লো প্রেসর সিস্টম যাকি আন্টি ক্লক ওয়াইজ উইন্ড রে আপনার হয়ে সবলে মনে রাখতু। এটা আপনার ধর আর্থ রয়েছে, ইয়ে আপনার ইকুয়েটর রয়েছে, এটা আপনার নর্দর্ন হেমিসফিয়ার, ইয়ে হচ্ছে আপনার সাউদর্ন হেমিসফিয়ার। এই যে নর্দর্ন হেমিসফিয়ারে আপনার সাইক্লোন যে গতি করে থাকে, মুভ করে থাকে, সবুলে কেমি করে থাকে না আন্টি ক্লক ওয়াইজ করে থাকে, এইভাবে এইভাবে করে থাকে। কিন্তু সাউদর্ন হেমিসফিয়ারে যে সাইক্লোন গতি কেমি করে না ক্লক ওয়াইজ করে, ক্লক যেমিতি করে সেমিতি হি ক্লক ওয়াইজ করে থাকে। ক্লকটা কেমিতি করে থাকে, এমিতি এমিতি যাই থাকে, এটা কেমিতি করে থাকে, এমিতি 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 গতি করে থাকে। ওকে, ইয়ে কেমিতি করে থাকে, এমিতি এমিতি গতি করে, কিন্তু ইয়ে এমিতি এমিতি গতি করে। ওকে, তেণু ইয়ে সাউদর্নরে আপনার ক্লক ওয়াইজ, কিন্তু নর্দর্নরে আপনার আন্টি ক্লক ওয়াইজ। আমি যদি কইবা আম পৃথিবী আম যে ইন্ডিয়া রয়েছে, ইন্ডিয়ার আপনার কেউ হেমিসফিয়ার রয়েছে, নর্দর্ন হেমিসফিয়ার রয়েছে, তেণু নর্দর্ন হেমিসফিয়ারে রইলে কেমিতি গতি করে, আন্টি ক্লক ওয়াইজ গতি করিব। ওকে, ইন দ নর্দর্ন হেমিসফিয়ার এন্ড ক্লক ওয়াইজ উইন্ডস ইন দ সাউদর্ন হেমিসফিয়ার, সেই কথা হিঁ কইলা। ওকে, তারপরে যা নেক্সট কোশ্চেন, গোটে লো প্রেসর সিস্টমটা হচ্ছে সাইক্লোন। যদি যেতে লো প্রেসরটা হাই অ্যামাউন্টর হেলা বা হাই মানে কোন অধিক বেগর হেলা সেটাকে আমি সাইক্লোন বলে কৌছেন। হাউ মেনি টাইপস অফ সাইক্লোন, সাইক্লোন প্রকার ভেদ কোন রয়েছে, দ্যাট ইজ আপনার টু টাইপ সাইক্লোন, গোটে রয়েছে আপনার ট্রপিক্যাল সাইক্লোন আর গোটে রয়েছে টেম্পোরারি সাইক্লোন। আমার যে সাইক্লোন ক্রিয়েট হচ্ছে দ্যাট ইজ ট্রপিক্যাল সাইক্লোন। টেম্পোরারি সাইক্লোন আপনার যেটা কোটি রইব না 23.5 ডিগ্রি রু 650 ডিগ্রি ভিতরে যেটা রইব সেটা হচ্ছে টেম্পারেট। ইন দ ইন্ডিয়ান ওসিন সাইক্লোন নোন এজ, ইন্ডিয়ান ওসিন আপনার কেউ প্রকার না ট্রপিক্যাল সাইক্লোন দেখা যায়, যেটা আমি কহিলি আপনার কারিবিয়ান সি রে আপনার যে সাইক্লোন দেখা যায় তাকে কোণ কুহ কারিবিয়ান সি রে, দ্যাট ইজ আপনার হরিকেন বলে কুহাযায়। কারিবিয়ান সিলাটা কোণ কুহাযায় হরিকেন, কিন্তু চাইনা সি রে যেটা দেখা যায় চাইনারে, দ্যাট ইজ আপনার টাইফুন বলে কুহাযায়, চাইনারে আপনার দেখা যায় টাইফুন। ইন দ নর্দর্ন অস্ট্রেলিয়া সাইক্লোনস নোন এজ, নর্দেন অস্ট্রেলিয়ারে সাইক্লোন কেউ নামে জানাশোনা, সাইক্লোনটাকে সেটি কোণ কুহাযায় উইলি উইলি বলে কুহাতে, উইলি উইলি বলে কুহাযায় অস্ট্রেলিয়ারে। চাইনারে আপনার মনে রাখবে, চাইনারে কোণ কুহাযাউছি টাইফুন বলে কুহাযাউছি টাইফুন। ওকে, কার্বিয়ান সি কার্বিয়ান হেটাকে কোণ কুহাযাউছি হরিকেন বলে কুহাযাউছি। আমেরিকানে আপনার টাইপ হরিকেন কুহাযায়, ইউএসএরে বি হরিকেন কুহাযাউছি। ওকে, কোস্টাল ইউএসএ সাইক্লোন নন এজ, সরি ইউএসএরে আপনার কোণ কুহাযাউছি টর্নাডো কুহাযাউছি, ইউএসএরে আপনার হরিকেন নয়, ইউএসএরে কোণ কুহাযাউছি টর্নাডো বলে কুহাযাউছি। হুইচ সাইক্লোন ক্যান ফর্ম অনলি ইন দ সমর, সমরে আপনার যে সাইক্লোন হয়ে তাকে কি সাইক্লোন কুহাযায়, ট্রপিক্যাল সাইক্লোন বলে কুহাযায়। যে সাইক্লোন ট্রাভেলস করে থাকে ইস্ট টু ওয়েস্ট ইন দ ইস্টার্লি উইন্ড বেল্ট তাকে আমি কি সাইক্লোন কইথান্তি না ট্রপিক্যাল সাইক্লোন কুহাযায়, ইস্ট টু ওয়েস্ট কাম করে। ওকে, ইস্ট টু ওয়েস্ট আপনার সরি ইস্ট টু ওয়েস্ট আপনার কাম করে থাকে সেটাকে কোণ কুহাযায়, ট্রপিক্যাল সাইক্লোন বলে কুহাযায়। কেউ সাইক্লোন ফর্মড হয়ে থাকে অনলি ওভার দ ওসিন মানে মহাসাগর উপরে ফর্মড হয়ে থাকে, দ্যাট ইজ ট্রপিক্যাল সাইক্লোন হি, মহাসমুদ্র উপরে আপনার ফর্ম হয়ে থাকে। ওকে, লেগ ফ্যাগ্রে আপনার ফর্ম হুয়ে না। কেউ সাইক্লোন ক্যান ফর্ম বোথ ইন সমর এজ ওয়েল এজ ইন উইন্টার, সমর ফর্ম হয়ে থাকে উইন্টার বি ফর্ম হয়ে থাকে, দ্যাট ইজ টেম্পোরারি সাইক্লোন, টেম্পোরারি সাইক্লোন। আউ কেউ সাইক্লোন আপনার এটি পচরা যাইছে নেক্সট কোশ্চেন হিসাবে, কেউ সাইক্লোন ট্রাভেল করে থাকে ওয়েস্ট টু ইস্ট ট্রাভেল করে থাকে, যেটা কি ওয়েস্টার্ন ওয়েস্ট ওয়েস্টার্নলি উইন্ড বেল্টরে আপনার গতি করে, সেটা হচ্ছে আপনার কোণ না টেম্পোরারি সাইক্লোন। সে যে রহিলা আপনার ট্রপিক্যাল সাইডে কোণ হয়েছে ইস্টার্লি উইন্ড বেল্টে গতি করে, ইয়ে ওয়েস্টার্লি উইন্ড বেল্টে গতি করে থাকে টেম্পারেট সাইক্লোনটা। হুই সাইক্লোন ফর্মড আইদার ওভার দ্য কন্টিনেন্টস অর ওভার দ্য ওসিন, কন্টিনেন্ট উপরে আপনার সাইক্লোন ফর্ম হয়ে থাকে কিংবা আপনার ওসিন উপরে, দ্যাট ইজ টেম্পারেট সাইক্লোন, টেম্পারেট সাইক্লোন আপনার কন্টিনেন্টে কিংবা ওসিনে আপনার হয়ে থাকে। আপনার যদি ইয়ার পিডিএফ নেওয়া চাহুবে আমার পিডিএফ ব্যাচ অলরেডি আরম্ভ হয়ে সারিছি, ভিডিওটি আপনার মু 29 তারিখ করছি 29/12। ওকে, আপনার যদি আপনার ইয়ার পিডিএফ নেওয়া চাহুন পিডিএফর ব্যাচ আরম্ভ হয়েছে, আপনার 3টি সবজেক্টর পিডিএফ পাইপারে, যেমিকি জেনারেল আওয়ারনেস র, করেন্ট এফেয়ার র,
ଏବଂ କମ୍ପ୍ୟୁଟର ଆୱାରନେସ୍ କିମ୍ବା ଆପଣଙ୍କର ଇଣ୍ଟରନେଟ୍ ଆୱାରନେସ୍, ଏଇ ଯେଉଁ ତିନୋଟି କ୍ୟାଟେଗୋରି ଆପଣଙ୍କର ପ୍ରିଲିମିନାରି ଏକ୍ଜାମ୍ ପାଇଁ ରହିଛି ହାଇସ୍କୁଲ ଟିଚର ପାଇଁ, ସେଥିରେ ଆପଣ ପିଡିଏଫ୍ ପାଇପାରିବେ। ତେଣୁ ଏହାର ପିଡିଏଫ୍ ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ନିହାତି ଭାବରେ ଡେସ୍କ୍ରିପ୍ସନ୍ରେ ଆପଣଙ୍କର ଲିଙ୍କ୍ ରହିଛି, ଟେଲିଗ୍ରାମ ଆପଣ ଜଏନ୍ କରିପାରିବେ, କିମ୍ବା ଡେସ୍କ୍ରିପ୍ସନ୍ରେ ଆପଣ ଦେଖିପାରିବେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି 8117075017, ସେଥିରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଏଠି ହ୍ୱାଟ୍ସଆପ୍ କରିବେ, ଏଠି ଆପଣଙ୍କର କ'ଣ କରାଯାଉଛି ନା ପେଡ୍ ବେସ୍ ପେଡ୍ ହିସାବରେ ଆପଣଙ୍କର ପିଡିଏଫ୍ ଦିଆଯାଉଛି। ଆର୍ଏସ୍ଟି ପାଇଁ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଯାହା ବି ଆପଣଙ୍କର କ୍ଲାସ୍ କରାଯିବ ଏଇ ତିନୋଟି ରିଲେଟେଡ୍ ଉପରେ, ଆପଣ କ'ଣ କରିବେ ନା ଆପଣ ଯଦି ପେମେଣ୍ଟ କରିଛନ୍ତି ସେଥିରେ ଆପଣଙ୍କୁ ନିହାତି ଭାବରେ ସେୟାର କରିଦିଆଯିବ। ଓକେ, ଏଇଟା ଆପଣଙ୍କର ୱାନ୍ ଟୁ ୱାନ୍ ରହିବ, ଆପଣଙ୍କୁ କୌଣସି ଗ୍ରୁପ୍ କରିଦିଆଯିବ ନାହିଁ। ଏଇଟା ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ପାଇଯିବେ ଡାଟା, ଆପଣ ସମସ୍ତ ଡାଟା ବା ସମସ୍ତ ପିଡିଏଫ୍ ଆପଣ ପାଇଯିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ନିହାତି ଭାବରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ୟା ପାଇଁ କିଛି ପ୍ରାଇସ୍ ରଖାଯାଇଛି। ହ୍ୱାଟ୍ସଆପ୍ ଯଦି ଆପଣ କରୁଛନ୍ତି ୟା ପାଖରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କୁ ଅଲ୍ ଡାଟା ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଇ ଦିଆଯିବ। ଯଦି ଆପଣ ଇଚ୍ଛା କରିବେ ତାହେଲେ ୟାକୁ ମଧ୍ୟ ଆପଣ କିଣିପାରିବେ, ଆପଣ ଆପଣ ଏଟାକୁ ପେମେଣ୍ଟ କରିପାରିବେ। ଓକେ, ପେମେଣ୍ଟ କରିବାର ୱିଦିନ୍ 10 ମିନିଟ୍ସ ଭିତରେ ଆପଣଙ୍କୁ ଡକ୍ୟୁମେଣ୍ଟ ମିଳିଯିବ। ଏବଂ ଯଦି ଆପଣ 29 ତାରିଖ 30 ତାରିଖ ସୁଦ୍ଧା ଆପଣ ବାଏ କରୁଛନ୍ତି 30/12ରେ, ଏଇଟା କେବଳ ଗୋଟିଏ ଡେଟ୍ ଦିଆଯାଇଛି ଯେଉଁଥିରେ କି ଆପଣ କିଛି ପ୍ରଫିଟ୍ ପାଇପାରିବେ, ଏବଂ ସେଥିରେ ଆପଣଙ୍କ ପାଇଁ ଅଫର୍ ପାଇଁ ଆଭେଲେବୁଲ୍ ରହୁଛି ଯେଉଁଥିରେ କି ଆପଣଙ୍କୁ କିଛି ବେନିଫିଟ୍ ମଧ୍ୟ ରହିପାରିବେ। ଏବଂ 30 ତାରିଖ ପରେ ଯଦି ଆପଣ କିଣୁଛନ୍ତି 31ରେ ତାହେଲେ ଆପଣଙ୍କୁ ଏଥିରେ ମଧ୍ୟ କ'ଣ ଅଧିକ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ନିହାତି ଭାବରେ ଆପଣ ଭିଜିଟ୍ କରନ୍ତୁ, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି ନିହାତି ଭାବରେ ଭିଜିଟ୍ କରନ୍ତୁ। ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ନିହାତି ଭାବରେ ଜଏନ୍ କରିବେ ଟେଲିଗ୍ରାମ ଚ୍ୟାନେଲ୍ରେ, ଯେଉଁଥିରେ କି ଆପଣ ଡେଲି ଡେଲି ଏମ୍ସିକ୍ୟୁ ପାଇଯିବେ। ଯଦି ଆପଣ ଲିଙ୍କରେ ଜଏନ୍ କରିବା ପାଇଁ ଅସୁବିଧା ଫେସ୍ କରୁଛନ୍ତି, ଡାଇରେକ୍ଟ ଆପଣ ଟେଲିଗ୍ରାମକୁ ଚାହାନ୍ତୁ, ଟେଲିଗ୍ରାମରେ ଆପଣ ସର୍ଚ୍ଚ କରନ୍ତୁ ଆଚିଭର, ସର୍ଚ୍ଚ କରିବେ ଆଚିଭର ୱି ମେଡ୍ ଫର୍ ୟୁ, ଏଇଟାକୁ ଡାଇରେକ୍ଟ ଆପଣ ସର୍ଚ୍ଚ କରିବେ, ଡାଇରେକ୍ଟ ଆପଣଙ୍କୁ ଆମ ଚ୍ୟାନେଲ ସୋ କରିବ, ନିହାତି ଭାବରେ ସେଥିରେ ଜଏନ୍ କରିପାରିବେ। ଓକେ, ଏହା ହିଁ ରହିଥିଲା ଆପଣଙ୍କ ପାଇଁ ଅପଡେଟ୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଏନ୍ ଆଣ୍ଟି ସାଇକ୍ଲୋନ୍ ଇଜି, ଆଣ୍ଟି ସାଇକ୍ଲୋନ୍ ଆମେ କାହା କହିବା, ଯେମିତି ସାଇକ୍ଲୋନ୍ ହେଉଛି ଲୋ ପ୍ରେସର କଥା ଆମେ ରିଲେଟେଡ୍ ହେଲା, ଆଣ୍ଟି ସାଇକ୍ଲୋନ୍ଟା କ'ଣ ହେବ ନା ହାଇ ପ୍ରେସର କଥା ରିଲେଟେଡ୍ ହେବ। ଓକେ, ଇଏ ଆପଣଙ୍କର ଉଲ୍ଟା। ଓକେ, ଇଏ ଆପଣଙ୍କର ଉଲ୍ଟା। ଆମେ ଜାଣିଲେ ଆଣ୍ଟି ଆଣ୍ଟି କ୍ଲକ୍ ଆପଣଙ୍କର ହୋଇଥାଏ ନର୍ଦର୍ନ ହେମିସ୍ପିୟରରେ, ସାଉଦର୍ନ ହେମିସ୍ପିୟରରେ କ୍ଲକ୍ ୱାଇଜ୍ ହୋଇଥାଏ, କିନ୍ତୁ ଏଠି କ୍ଲକ୍ ୱାଇଜ୍ ହେବ ନର୍ଦର୍ନ ହେମିସ୍ପିୟରରେ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ହେବ ସାଉଦର୍ନ ହେମିସ୍ପିୟରରେ। ଓକେ, ହ୍ୱାଟ୍ ଡଜ୍ ଏନ୍ ଅପର୍ ଏୟାର ୱିଣ୍ଡ ସିଷ୍ଟମ୍ ୱିଥ୍ ଭେରି ହାଇ ଭେଲୋସିଟି ଇନ୍ ସର୍ଟନ୍ ପାର୍ଟ ଅଫ୍ ଆଟ୍ମୋସ୍ଫିୟର ଇଜ୍ କଲ୍ଡ, ସେଟାକୁ ଜେଡ୍ ଷ୍ଟିମ୍ ବୋଲି କୁହାଯାଏ। ଓକେ, ଅପର୍ ଏୟାର ୱିଣ୍ଡ ସିଷ୍ଟମ୍, ଏଟାକୁ କ'ଣ ବୋଲି କୁହାଯାଇଥାଏ, ଜେଡ୍ ଷ୍ଟିମ୍ ବୋଲି କୁହାଯାଇଥାଏ। ଷ୍ଟ୍ରଙ୍ଗ ଟ୍ରପିକାଲ ସାଇକ୍ଲୋନ୍, ଯେଉଁଟାକି ସ୍ମଲର ସାଇଜ୍ର, ଭେରି ଷ୍ଟ୍ରଙ୍ଗ ଟ୍ରପିକାଲ ସାଇକ୍ଲୋନ୍, ସ୍ମଲର ସାଇଜ୍, ଛୋଟ ସାଇଜ୍ର କିନ୍ତୁ ଟ୍ରପିକାଲ ସାଇକ୍ଲୋନ୍ ହିସାବରେ ଷ୍ଟ୍ରଙ୍ଗ ଭାରି, ସେଟାକୁ କ'ଣ କହନ୍ତି ନା ଟର୍ନାଡୋ, ଏଟା ଗୋଟେ ଝଡ଼। ଓକେ, ଟର୍ନାଡୋ ଏଟା ଗୋଟେ ଝଡ଼ ଟାଇପ୍। ହ୍ୱାଟ୍ ଇଜ୍ ଲ୍ୟାଣ୍ଡ ବ୍ରିଜ୍, ଲ୍ୟାଣ୍ଡ ବ୍ରିଜ୍ ଆମେ କାହାକୁ କହୁଛନ୍ତି, ଦ ୱାର୍ମ ୱିଣ୍ଡ ବ୍ଲୋଜ୍ ଲ୍ୟାଣ୍ଡ ଟୁ ସି, ଯେଉଁ ଗରମ ପବନ ବହିଥାଏ ଆମର ସ୍ଥଳ ଭାଗରୁ ସମୁଦ୍ର ଭାଗକୁ, ତାକୁ ଆମେ ଲ୍ୟାଣ୍ଡ ବ୍ରିଜ୍ ବୋଲି କହିଥାନ୍ତି। ଓକେ, ସ୍ଥଳ ଆମେ ଏଟାକୁ ସ୍ଥଳବାୟୁ ବୋଲି କହିଥାନ୍ତି, ଓଡ଼ିଆରେ ଆମେ ଏଟା କ'ଣ କହନ୍ତି, ସ୍ଥଳବାୟୁ। ସ୍ଥଳବାୟୁଟା କ'ଣ ହୋଇଥାଏ ନା ଲ୍ୟାଣ୍ଡ ଟୁ ସି ଯାଇଥାଏ, ଲ୍ୟାଣ୍ଡକୁ ଗଲା ଆମେ ନିଶ୍ଚିତ ଭାବରେ କ'ଣ ହେଇଥିବ, ୱାର୍ମ ହେଇଥିବ। ସି ବ୍ରିଜ୍ କ'ଣ, ଅର୍ଥାତ୍ ସମୁଦ୍ରରୁ ଯେଉଁଟା ଆସୁଥିବ ସେଟା ଯେତେବେଳେ ସମୁଦ୍ରଟା ଆସେ ନିଶ୍ଚିତ ଭାବରେ କ'ଣ ହେବ, କୋଲ୍ଡ ହେବ, ସି ଟୁ ଲ୍ୟାଣ୍ଡ। ଓକେ, ଯେଉଁଟାକି ଆମେ ଏଟା କ'ଣ କହିବା, ସମୁଦ୍ର ବାୟୁ ବୋଲି ଆମେ କହିଥାନ୍ତି। ତାପରେ ଆସିବା ହ୍ୟୁମିଡ଼ିଟି ଆଣ୍ଡ ରିଲେଟେଡ୍ ଆସ୍ପେକ୍ଟ ବାବଦରେ ଆମେ ଜାଣିବା, ହ୍ୟୁମିଡ଼ିଟି ଏବଂ ରିଲେଟେଡ୍ ଆସ୍ପେକ୍ଟ। ହ୍ୱାଟ୍ ଇଜ୍ ରେଡିଏସନ୍, ରେଡିଏସନ୍ର ଅର୍ଥ କ'ଣ, ରେଡିଏସନ୍ କ'ଣ ହେଇଥାଏ ନା, ଯେତେବେଳେ ଆପଣଙ୍କର ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ରଶ୍ମି ଆସିଲା, ପୃଥିବୀ ଆମେ ଯେତେବେଳେ ରଶ୍ମି ରିସିଭ୍ କଲା, ସେତେବେଳେ କ'ଣ ହେବ ନା କିଛି ତାପମାତ୍ରା ବା କିଛି ହିଟ୍ ସେ ନିଜେ ଅବଜର୍ଭ କରିବ, ଇଏ କିଛି ପୃଥିବୀ କ'ଣ କରେ, ଅବଜର୍ଭ କରିବ, ଆଉ କିଛି ସିଏ କ'ଣ କରେ, ବାୟୁମଣ୍ଡଳକୁ ଛାଡ଼ି ଦେବ। ଓକେ, ଇଟ୍ ଇଜ୍ ଏ ପ୍ରୋସେସ୍ ଅଫ୍ ଟ୍ରାନ୍ସଫରିଂ ଅଲ୍ ସୋଲାର ଏନର୍ଜି ଟୁ ଦ ଆର୍ଥ ସର୍ଫେସ୍, ଏହା ହେଉଛି ଗୋଟେ ପ୍ରୋସେସ୍ ଯିଏକି ଟ୍ରାନ୍ସଫର୍ କରିଥାଏ, କ'ଣ କରିଥାଏ, ସବୁ ସୋଲାର ଏନର୍ଜି ଟ୍ରାନ୍ସଫର୍ କରିଥାଏ ଆର୍ଥକୁ, ଆର୍ଥ ସର୍ଫେସ୍କୁ କରିଥାଏ। ଓକେ, ଆର୍ଥ ସର୍ଫେସ୍ରୁ ଆପଣଙ୍କର ବାୟୁମଣ୍ଡଳକୁ ଯାଇଥାଏ, ସେଟା ହେଉଛି ଆପଣଙ୍କର କ'ଣ କୁହାଯାଏ ନା ରେଡିଏସନ୍ କୁହାଯାଏ। ଥ୍ରୁ ହ୍ୱିଚ୍ ମିଡିୟମ୍ ଦ ହିଟ୍ ରିଚେସ୍ ଟୁ ଆର୍ଥ, ମିଡିୟମ୍ କ'ଣ ରହିଥାଏ, ଯେଉଁ ହିଟ୍ ତାପମାତ୍ରା ଆପଣଙ୍କର ଆର୍ଥରେ ଯେଉଁ ପହଞ୍ଚେ ବା ପୃଥିବୀରେ ଯେଉଁ ପହଞ୍ଚେ ତାର ମିଡିୟମ୍ କ'ଣ, ଦ୍ୟାଟ୍ ଇଜ୍ ଆପଣଙ୍କର ରେଡିଏସନ୍ରେ ପହଞ୍ଚିଥାଏ, ରେଡିଏସନ୍ ହୋଇଥାଏ। ହ୍ୟୁମିଡ଼ିଟି ଇଜ୍ ମେଜର୍ଡ ବାଇ ଇନ୍ ଇନ୍ଷ୍ଟ୍ରୁମେଣ୍ଟ, ହ୍ୟୁମିଡ଼ିଟି ଯେଉଁ ମପାଯାଏ ତାର ଇନ୍ଷ୍ଟ୍ରୁମେଣ୍ଟର ନାଁ କ'ଣ, ଦ୍ୟାଟ୍ ଇଜ୍ ହାଇଗ୍ରୋମିଟର ଆଣ୍ଡ ସ୍ଲିଙ୍ଗ ସାଇକ୍ରୋମିଟର, ହାଇଗ୍ରୋମିଟର ସ୍ଲିଙ୍ଗ ସାଇକ୍ରୋମିଟର ହେଉଛି ତାର ହ୍ୟୁମିଡ଼ିଟିର ଇନ୍ଷ୍ଟ୍ରୁମେଣ୍ଟ। ଦ ମାସ୍ ଅଫ୍ ୱାଟର ଭେପୁର ପର୍ ୟୁନିଟ୍ ଭଲ୍ୟୁମ୍ ଅଫ୍ ଏୟାର ଇଜ୍ ନୋନ୍ ଏଜ୍, ଯେଉଁ ୱାଟର ଭେପୁର ପର୍ ୟୁନିଟ୍ ମାସ୍ଟା ତାର ଆପଣଙ୍କର କ'ଣ କୁହାଯାଏ, ଦ୍ୟାଟ୍ ଇଜ୍ ଆବସୋଲ୍ୟୁଟ୍ ହ୍ୟୁମିଡ଼ିଟି, ଏଟା ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିବେ, ଆବସୋଲ୍ୟୁଟ୍ ହ୍ୟୁମିଡ଼ିଟି ବୋଲି କୁହାଯାଉଛି ମାସ୍ ଅଫ୍ ୱାଟର ଭେପୁର ପର୍ ୟୁନିଟ୍ରେ। ଟୁ ଫାଇଣ୍ଡ ରିଲେଟିଭ୍ ହ୍ୟୁମିଡ଼ିଟି ଫର୍ମୁଲା, ରିଲେଟିଭ୍ ହ୍ୟୁମିଡ଼ିଟିର ଫର୍ମୁଲା କ'ଣ ରହିବ ନା, ଆପଣ ଆବସୋଲ୍ୟୁଟ୍ ହ୍ୟୁମିଡ଼ିଟି ବା ହ୍ୟୁମିଡ଼ିଟି କାପାସିଟିରେ 100 ଯଦି ଆପଣ ଗୁଣନ କରୁଛନ୍ତି ତାହେଲେ ରିଲେଟିଭ୍ ହ୍ୟୁମିଡ଼ିଟି ଆପଣ ଫାଇଣ୍ଡ କରିପାରିବେ। ଯେତେବେଳେ ରିଲେଟିଭ୍ ହ୍ୟୁମିଡ଼ିଟି 100% ରୁହେ,
ଦେନ୍ ଏୟାର ଇଜ୍ କମ୍ପ୍ଲିଟଲି କନଭର୍ଟେଡ୍ ସାଚୁରେଟେଡ୍, ସାଚୁରେଟେଡ୍ ମିନ୍ସ ଆପଣଙ୍କର ଜଳବାୟୁ ପୂର୍ଣ୍ଣ ରହିଥାଏ। ଦ ଏୟାର ଟେମ୍ପରେଚର ଇଜ୍ ସେଟ୍ ଟୁ ବି, ଆପଣଙ୍କର ଏୟାର ଟେମ୍ପରେଚର ଆପଣଙ୍କ କହୁଛନ୍ତି ଡିୟୁ ପଏଣ୍ଟ ରହିଥାଏ, ହେଲା କି ଯେତେବେଳେ ସାଚୁରେଟେଡ୍ ରହିବ ଅର୍ଥାତ୍ ଜଳୀୟବାଷ୍ପ ପୂର୍ଣ୍ଣ ରହିବ ସେତେବେଳେ ଆପଣ ଡିୟୁ ପଏଣ୍ଟ, ଅର୍ଥାତ୍ ସେତେବେଳେ କ'ଣ ହୁଏ ନା କାକର ଆପଣଙ୍କର ଜଳ ଟୁପାଟୁ ପାଇକି ଗଳିଥାଏ, ଡିୟୁ ପଏଣ୍ଟ ସେଇଟାକୁ ଆମେ କହିଥାନ୍ତି, ସେଇ ଟେମ୍ପରେଚରଟାକୁ ଏୟାର ଟେମ୍ପରେଚରଟା କ'ଣ କହିବା ଆମେ ଡିୟୁ ପଏଣ୍ଟ କହିପାରିବା, ଦ୍ୟାଟ୍ ଇଜ୍ ରିଲେଟେଡ୍ ଟୁ ହ୍ୟୁମିଡ଼ିଟି ସହିତ ରିଲେଟେଡ୍। ଦ ଡ୍ରପଲେଟ୍ସ ଅଫ୍ ୱାଟର ସସ୍ପେଣ୍ଡେଡ୍ ଇନ୍ ଦ ଲୋଅର୍ ଲେୟାର୍ ଅଫ୍ ଦ ଆଟ୍ମୋସ୍ଫିୟର୍ ଆର୍ କୋଲ୍ଡ, ଯେଉଁ ଡ୍ରପଲେଟ୍ ଆପଣଙ୍କର ୱାଟର ଡ୍ରପଲେଟ୍ ବା ଆମେ କହିପାରିବା ଜଳକଣା, ଓଡ଼ିଆରେ ଏଇଟା କ'ଣ କହୁଛନ୍ତି ଜଳକଣା, ଯେଉଁଟାକି ସସ୍ପେଣ୍ଡେଡ୍ ହୋଇଥାଏ ଲୋଅର୍ ଲେୟାର୍ ଅଫ୍ ଦ ଆଟ୍ମୋସ୍ଫିୟର, ଆଟ୍ମୋସ୍ଫିୟର ଲୋଅର୍ ଲେୟାର୍ ସେଟା ସସ୍ପେଣ୍ଡେଡ୍ ହୋଇଥାଏ, ସେଟା କ'ଣ କହୁଛନ୍ତି ଫଗ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଫଗ୍। ଓକେ, ଫଗ୍ ଆଉ ସ୍ମୋକ୍, ଫଗ୍ ଆଉ ସ୍ମୋକ୍ ମିଶିଲେ କ'ଣ ହେବ? ସ୍ମଗ୍। କ'ଣ ଆସିଯିବ? ସ୍ମଗ୍ ଆସିଯିବ। ସ୍ମୋକ୍ ମିନ୍ସ ଆପଣଙ୍କର ଯେଉଁଟାକି ମାନେ କ'ଣ ଧୂଳିକଣା ଯେଉଁଟା, ହ୍ୱିଚ୍ ଇଜ୍ ଫର୍ମ ବାଇ ୱାଟର ପାର୍ଟିକଲ ଦ୍ୟାଟ୍ ହାଭ୍ କଣ୍ଡେନ୍ସଡ୍ ଇନ୍ ଦ ଆଟ୍ମୋସ୍ଫିୟର, ଦ୍ୟାଟ୍ ଇଜ୍ ହେଜ୍ ବୋଲି କୁହାଯାଏ। ୱାଟର ପାର୍ଟିକଲ ଦ୍ୟାଟ୍ ହାଭ୍ କଣ୍ଡେନ୍ସଡ୍ ଇନ୍ ଦ ଆଟ୍ମୋସ୍ଫିୟର, ୱାଟର ପାର୍ଟିକଲଟାକୁ ହେଜ୍ ବୋଲି କୁହାଯାଏ। ଦ ମଶ୍ଚର ଅନ୍ ଦ ଗ୍ରାଉଣ୍ଡ ସର୍ଫେସ୍ ଦ୍ୟାଟ୍ କଣ୍ଡେନ୍ସେସ୍ ଡାଇରେକ୍ଟ ଇନ୍ ଟୁ ଆଇସ୍ ଇଜ୍ କୋଲ୍ଡ, ଦ୍ୟାଟ୍ ଇଜ୍ ଫ୍ରଷ୍ଟ ବୋଲି କୁହାଯାଏ, ବିଲୋ ଫ୍ରିଜିଂ ପଏଣ୍ଟ। ଯେଉଁ ଆପଣଙ୍କର ମଶ୍ଚର ଆପଣଙ୍କର ଗ୍ରାଉଣ୍ଡ ସର୍ଫେସ୍ ଯେଉଁ ଲାଗିଥାଏ ଯେଉଁଟାକି ଆପଣଙ୍କର ଆଇସ୍ ଭଳିଆ ଦେଖାଯାଇଥାଏ ସେଇଟା କ'ଣ କୁହାଯାଏ? ଫ୍ରଷ୍ଟ ବୋଲି କୁହାଯାଇଥାଏ। ଓକେ, ତାପରେ ଆସିବା ଆମେ କ୍ଲାଉଡ଼କୁ, କ୍ଲାଉଡ଼ ଉପରେ କିଛି କ୍ୱେଶ୍ଚନ୍ ରହିଛି କ୍ଲାଉଡ଼। ଓକେ, ଏଥିପର୍ଯ୍ୟନ୍ତ ଆମେ ଆସିବା ଆଜି କ୍ଲାଉଡ଼ ଦେଖନ୍ତୁ, କ୍ଲାଉଡ଼ ରହିଛି, ହ୍ୱାଟ ଇଜ୍ ଦ ଲାଟିନ୍ ନେମ୍ସ ଅଫ୍ ଫର୍ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ଲାଉଡ଼, କ୍ଲାଉଡ଼ର ଡିଫରେଣ୍ଟ ଟାଇପ୍ସ ଅଫ୍ ନାଁ କ'ଣ? ଦ୍ୟାଟ୍ ଇଜ୍ ସିଆଇରସ୍ ବୋଲି କୁହନ୍ତି, କ୍ୟୁମୁଲସ୍ କୁହାଯାଏ, ନିମ୍ବୁସ୍ କୁହାଯାଏ, ଷ୍ଟ୍ରାଟସ୍ କୁହାଯାଏ, ଆଲ୍ଟୋ କୁହାଯାଏ। ଓକେ, କ୍ଲାଉଡ଼ର ଅନ୍ୟ ନାମ ସବୁ କ'ଣ, ଲାଟିନ୍ ନାମ କ'ଣ? ସାଇରସ୍, କ୍ୟୁମୁଲସ୍, ନିମ୍ବସ୍, ଷ୍ଟ୍ରାଟସ୍, ଆଲ୍ଟୋ। ହୁଇଚ୍ କ୍ଲାଉଡ଼ ଲୁକ୍ସ ଲାଇକ୍ ଏ ଫିଦର, ଭେରି ହାଇ କ୍ଲାଉଡ୍ସ, ଆପଣଙ୍କର ଫିଦର ଭଳିଆ ଦେଖାଯାଏ ଯେଉଁଟାକି ବହୁତ ଉଚ୍ଚର ଥାଏ, ଦ୍ୟାଟ୍ ଇଜ୍ ସାଇରସ୍ କ୍ଲାଉଡ଼ ତାକୁ କୁହାଯାଏ, ଯେଉଁଟା ବହୁତ ଉଚ୍ଚର ଥାଏ ତାକୁ କି କ୍ଲାଉଡ଼ କୁହାଯାଏ? ସାଇରସ୍ କ୍ଲାଉଡ଼ ବୋଲି କୁହାଯାଏ। ହୁଇଚ୍ କ୍ଲାଉଡ଼ ଲୁକ୍ସ ଲାଇକ୍ ଏ ହିପ୍, ଫ୍ଲାଟ୍ ବେସେସ୍ ଆଣ୍ଡ ରାଉଣ୍ଡେଡ୍ ଟପ୍ସ, କେଉଁ କ୍ଲାଉଡ଼ ଆପଣଙ୍କର ଦେଖାଯାଏ ହିପ୍ ଟାଇପ୍ର, ଫ୍ଲାଟ୍ ବେସେସ୍ରେ ବା ରାଉଣ୍ଡେଡ୍ ଟାଇପ୍ର ଆପଣଙ୍କୁ ଦେଖାଯାଏ? ଦ୍ୟାଟ୍ ଇଜ୍ ଆପଣଙ୍କର କ୍ୟୁମୁଲସ୍, କ୍ୟୁମୁଲସ୍ କ୍ଲାଉଡ଼ ଦେଖାଯାଏ। ହୁଇଚ୍ କ୍ଲାଉଡ୍ ଲାଇଙ୍ଗ ଇନ୍ ଲେଭେଲ୍ ସିଟ୍ସ, ଲେଭେଲ୍ ସିଟ୍ ଆପଣଙ୍କର କେଉଁଟା ପଡ଼ିକି ରହିଥାଏ? ଦ୍ୟାଟ୍ ଇଜ୍ ଷ୍ଟ୍ରାଟସ୍ ପଡ଼ିକି ରହିଥାଏ। ରେନ୍ କ୍ଲାଉଡ୍ ଆର୍ ଅଲସୋ ନୋନ୍ ଏଜ୍, ରେନ୍ କ୍ଲାଉଡ୍ ଆପଣଙ୍କର କେଉଁ ନାମରେ ଜଣାଶୁଣା? ଦ୍ୟାଟ୍ ଇଜ୍ ନିମ୍ବୁସ୍, ରେନ୍ କ୍ଲାଉଡ୍ ଆପଣଙ୍କର ନିମ୍ବୁସ୍ ଭାବରେ ଜଣାଶୁଣା। ଓକେ, ନିମ୍ବୁ ଚିପୁଡ଼ିଲେ ଆପଣଙ୍କର ପାଣି ବାହାରେ, ଇଏ ରେନ୍ କ୍ଲାଉଡ୍ ମଧ୍ୟ ସେଇଭଳିଆ ରେନ୍ ବାହାରେ। ଓରୋଗ୍ରାଫିକ୍ ରେନ୍ଫଲ୍ ଅକର୍ସ ଡ୍ୟୁ ଟୁ, ଓରୋଗ୍ରାଫିକ୍ ରେନ୍ଫଲ୍ ଆପଣଙ୍କର କ'ଣ ପାଇଁ ହେଇଥାଏ? ଯେତେବେଳେ ଆପଣଙ୍କର ମାଉଣ୍ଟେନ୍ ବେରିୟର ଅର୍ଥାତ୍ ଆପଣଙ୍କର ଜଳକଣା, ବାୟୁ ଜଳକଣା ନେଇକି ଯାଉଥିବ ମାଉଣ୍ଟେନ୍, ସେତେବେଳେ କ'ଣ ହେବ ନା ମାଉଣ୍ଟେନ୍ରେ ସେଠି ବାଧାପ୍ରାପ୍ତ ହେବ, ସେତେବେଳେ କ'ଣ ହେବ? ଅରୋଗ୍ରାଫିକ୍ ରେନ୍ଫଲ୍ ହୋଇଥାଏ, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟରେ ଆମର ଦେଖାଯାଇଥାଏ। ଫ୍ରଣ୍ଟାଲ୍ ରେନ୍ଫଲ୍ ଆପଣଙ୍କର କେତେବେଳେ ହୋଇଥାଏ? ଯେତେବେଳେ କୋଲ୍ଡ ଏୟାର ମାସେସ୍ ଏଗେନ୍ଷ୍ଟ ୱାର୍ମ ଏୟାର ମାସେସ୍, ଅର୍ଥାତ୍ କୋଲ୍ଡ ଏୟାର ଏବଂ ୱାର୍ମ ଏୟାର ଯେତେବେଳେ ଆପଣଙ୍କର ମିଶ୍ରଣ ଘଟିଥାଏ ସେଠି ଆପଣ କ'ଣ ହୋଇଥାଏ ନା ବୃଷ୍ଟିପାତ ହୋଇଥାଏ। ଓକେ, ସାଇକ୍ଲୋନିକ୍ ରେନ୍ଫଲ୍ କେତେବେଳେ ହୋଇଥାଏ? ଯେତେବେଳେ ଏୟାର କୋଷ୍ଟ ଟୁ ରାଇଜ୍ ଅପୱାର୍ଡ ଡ୍ୟୁ ଟୁ ସାଇକ୍ଲୋନିକ୍ ସାର୍କୁଲେସନ୍, ଯେତେବେଳେ ଏୟାର କ'ଣ ହୁଏ, ଯେତେବେଳେ ଉପରକୁ ଉଠେ, କ'ଣ ପାଇଁ ନା ସାଇକ୍ଲୋନିକ୍ ସାର୍କୁଲେସନ୍ ଯେତେବେଳେ ଆପଣଙ୍କର ବା ଯେଉଁ ଲୋ ପ୍ରେସର ସାର୍କୁଲେସନ୍ ଯେତେବେଳେ ହୋଇଥାଏ, ଯେଉଁଟାକି ଲଘୁଚାପ ଜନିତ ବର୍ଷା ଆପଣ ଆମେ କହିଥାନ୍ତି, ସେତେବେଳେ ଆପଣଙ୍କର ସାଇକ୍ଲୋନିକ୍ ରେନ୍ଫଲ୍ ହୋଇଥାଏ। ଦ ଆଟ୍ମୋସ୍ଫିୟର ପ୍ରେସର ଇଜ୍ ମେଜର୍ଡ ବାଇ, ଆମେ ପ୍ରେସର କେଉଁଥିରେ ମାପନ୍ତି? ବାୟୁମଣ୍ଡଳ ଚାପକୁ, ଦ୍ୟାଟ୍ ଇଜ୍ ବାରୋମିଟର, ବାରୋମିଟରରେ ଆମେ ବାୟୁମଣ୍ଡଳ ଚାପକୁ ମାପନ୍ତି, ମନେ ରଖିଥିବେ ବାରୋମିଟର ଆଟ୍ମୋସ୍ଫିୟର ପ୍ରେସର। ବାରୋମିଟର ମୋଷ୍ଟ କମନଲି ୟୁଜ୍ଡ, ଆପଣଙ୍କର ଆମେ କେଉଁ ପ୍ରକାର ବାରୋମିଟରକୁ ଆମେ ବ୍ୟବହାର କରିଥାନ୍ତି? ଦ୍ୟାଟ୍ ଇଜ୍ ଆନିରଏଡ୍ ବାରୋମିଟରକୁ ଆମେ ବିଶେଷ କରିକି ବ୍ୟବହାର କରିଥାନ୍ତି, ଆନିରଏଡ୍ ବାରୋମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦ ସ୍ଲୋ ରାଇଜ୍ ଇନ୍ ଦ ବାରୋମିଟର ରିଡିଂ ଇଜ୍ ଦ ଇଣ୍ଡିକେସନ୍ ଅଫ୍, ଯେତେବେଳେ ସ୍ଲୋ ରାଇଜ୍ ହେଉଥିବ ବାରୋମିଟର ରିଡିଂ ତାକୁ କ'ଣ ଇଣ୍ଡିକେସନ୍ କହିଥାଏ? ସ୍ଲୋ ରାଇଜ୍ ହେଲେ ଆମେ ଜାଣିବା ଏଠି କ୍ଲିୟର ଉତ୍ତର ଆପଣଙ୍କର ରହିଛି, ଯଦି ସଡନ୍ ଫଲ୍ ହେଲା ଆପଣଙ୍କର ବାରୋମିଟର ରିଡିଂରେ ଆମେ ଇଣ୍ଡିକେଟ୍ କରିଥାଏ କ'ଣ ନା ଷ୍ଟର୍ମ ଆସିବାର ଅଛି, ବାତ୍ୟା ଆସିବାର ଅଛି। ଓକେ, ଆପଣ ଫ୍ରେଣ୍ଡ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି ନିହାତି ଭାବରେ ଆମ ହ୍ୱାଟ୍ସଆପ୍ ନମ୍ବର 8117075017କୁ କନେକ୍ଟ କରିପାରିବେ, ଏଇଟା ଆପଣଙ୍କର ପ୍ୟାଡ୍ ରହିବ, ଯେତିକି ବି କ୍ଲାସ୍ କରାଯିବ ହାଇସ୍କୁଲ ଟିଚର ପାଇଁ, ସରି, ଯେତିକି ବି କ୍ଲାସ୍ ଆପଣଙ୍କର ହାଇସ୍କୁଲ ଟିଚର ପାଇଁ କରାଯିବ ସେତିକି ଆପଣଙ୍କର PDF ଆପଣଙ୍କୁ ଦେଇ ଦିଆଯିବ। ତିନି ପ୍ରକାର ଆପଣଙ୍କର କ୍ଲାସ୍ ରହିବ, ଜେନେରାଲ ଆୱାରନେସ୍ ରହିବ ଏବଂ ଆପଣଙ୍କର କରେଣ୍ଟ ଆଫେୟାର ରହିବ ଏବଂ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ଏବଂ ଇଣ୍ଟରନେଟ୍ ଆୱାରନେସ୍ ଉପରେ ଯାହା ବି କୋଶ୍ଚେନ୍ MCQ ହଉ ବା କୋଶ୍ଚେନ୍ ହଉ ଅନଲାଇନ୍ ହଉ ବି ଥିଓରି ହଉ ଯାହା ବି ଆପଣଙ୍କର ଭିଡ଼ିଓ ଆସିବ ଆପଣଙ୍କୁ ସେଥିରେ ଆପଣଙ୍କ ସହିତ ସେୟାର କରିଦିଆଯିବ। କେବଳ ଆପଣ ଯଦି ଜଏନ୍ କରୁଛନ୍ତି ମାତ୍ର କମ୍ ପଇସା ରହିଛି, 100 ଟଙ୍କାରୁ ବହୁତ କମ୍ ରହିଛି, ମୁଁ ଆପଣଙ୍କୁ ଓପନଲି କହି ରଖୁଛି, ଆପଣଙ୍କର 59 ରୁପେ ରଖାଯାଇଛି ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ, 30 ତାରିଖ ପରେ 31 ତାରିଖ କିମ୍ବା ଆପଣ 1 ତାରିଖ ଯଦି କିଣୁଛନ୍ତି ତାହେଲେ ଆପଣଙ୍କର ଏହାର ପ୍ରାଇସ୍ ଆପଣଙ୍କର 99 ଟଙ୍କା ରଖାଯିବ। ତେଣୁ ଆପଣ ଯଥାଶୀଘ୍ର ଜଏନ୍ କରିପାରିବେ, ଆମର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦିଆଗଲା, ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଦ ସ୍ଲୋ ଫଲ୍ ଇନ୍ ଦ ବାରୋମେଟ୍ରିକ ରିଡିଂ ଇଜ୍ ଦ ଇଣ୍ଡିକେସନ୍, ଯଦି ଆପଣଙ୍କର ସ୍ଲୋ ଫଲ୍ ଘଟୁଛି ଧୀରେ ଧୀରେ ଖସୁଛି, ଯଦି ରାଇଜ୍ ହେଲା, ସ୍ଲୋ ରାଇଜ୍ ହେଲା ଜାଣିବେ ଏଠି ଆପଣଙ୍କର
କ୍ଲିଅର ୱେଦର ଆପଣଙ୍କର କ୍ଲିଅର ଅଛି। ଯଦି ଆପଣଙ୍କର ସଡନ୍ ଫଲ ହେଲା ଜାଣିବେ ସେଠି ଷ୍ଟର୍ମ ଆସିବାର ଅଛି, ଯଦି ଧୀରେ ଧୀରେ ଫଲ ହେଲା ଜାଣିବେ ଏଠି ବର୍ଷା ହେବାର ଅଛି। ହ୍ୱିଚ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ ଟୁ ମେଜର ଡାଇରେକ୍ସନ ଅଫ ୱିଣ୍ଡ, ୱିଣ୍ଡର ଡାଇରେକ୍ସନ ଆମେ ଜାଣିବା କେଉଁ କାହା ଦ୍ୱାରା ଆମେ ମେଜର କରିବା, ଦ୍ୟାଟ୍ ଇଜ୍ ୱିଣ୍ଡ ଭେନ୍ ଦ୍ୱାରା ଆମେ ମେଜର କରିବା। କ'ଣ ଦ୍ୱାରା ନା ୱିଣ୍ଡ ଭେନ୍ ଦ୍ୱାରା। ହ୍ୱିଚ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ ଟୁ ମେଜର ଦ ସ୍ପିଡ୍ ଅଫ ୱିଣ୍ଡ, ସ୍ପିଡ୍ ଅଫ ୱିଣ୍ଡ ଆମେ କେମିତି ଜାଣିବା, ପବନର ବେଗ ଆମେ କେମିତି ଜାଣିବା, ନା ଆନିମୋମିଟର ଦ୍ୱାରା ଜାଣିବା, ଆନିମୋମିଟର ଦ୍ୱାରା ଆମେ ୱିଣ୍ଡର ସ୍ପିଡ୍ଟା ଜାଣିପାରିବା। ହ୍ୱିଚ ଇନ୍ଷ୍ଟ୍ରୁମେଣ୍ଟ ଇଜ୍ ୟୁଜ୍ ଫର ମେଜରିଂ ରେନ୍ଫଲ, ରେନ୍ଫଲ ଆମେ କାହା ଦ୍ୱାରା ମାପନ୍ତି, ଦ୍ୟାଟ୍ ଇଜ୍ ରେନ୍ ଗେଜ୍ ଦ୍ୱାରା ଆମେ ରେନ୍ଫଲକୁ ମାପନ୍ତି, ରେନ୍ ଗେଜ୍ ଦ୍ୱାରା। 1000 ମିଲ୍ ବାର୍ସ ଇଜ୍ ଇକ୍ୱାଲେଣ୍ଟ ଟୁ, 1000 ମିଲ୍ ବାର୍ ଆପଣଙ୍କର କାହା ସହିତ ସମାନ, ଦ୍ୟାଟ୍ ଇଜ୍ 75 ସେଣ୍ଟିମିଟର ମର୍କୁରୀ କଲମ ସହିତ ସମାନ, 75 ସେଣ୍ଟିମିଟର ମର୍କୁରୀ କଲମ ସହିତ ସମାନ 1000 ମିଲ୍ ବାର୍। ଓକେ, ଦ ଟେମ୍ପରେଚର ଅଫ୍ ଏ ବଡି ଇଜ୍ ମେଜର୍ ୱିଥ୍ ଦ ହେଲ୍ପ ଅଫ, ଯେଉଁ ବଡିର ଟେମ୍ପରେଚର ଆମେ କାହା ଦ୍ୱାରା ମେଜର କରିଥାନ୍ତି, କାହା ସାହାଯ୍ୟରେ ମେଜର କରିଥାନ୍ତି, ଦ୍ୟାଟ୍ ଇଜ୍ ଥର୍ମୋମିଟର ସାହାଯ୍ୟରେ ମେଜର କରିଥାନ୍ତି। ବାଇ ହୁଇଚ୍ ଟାଇପ୍ ଅଫ୍ ରେନ୍ଫଲ ଡଜ୍ ଇଣ୍ଡିଆ ରିସିଭ୍ ମ୍ୟାକ୍ସିମମ୍ ରେନ୍ଫଲ, ଆପଣଙ୍କର ଯେଉଁ ଭାରତରେ ଯେଉଁ ବୃଷ୍ଟିପାତ ହୋଇଥାଏ ଅଧିକାଂଶ ବୃଷ୍ଟିପାତ କେଉଁ ପ୍ରକାର ବୃଷ୍ଟିପାତ, ଦ୍ୟାଟ୍ ଇଜ୍ ଅରୋଗ୍ରାଫି, ଅରୋଗ୍ରାଫି କୁହେ ଯେତେବେଳେ ମାଉଣ୍ଟେନର ଅବଷ୍ଟ୍ରକ୍ ପାଇଥାଏ ସେତେବେଳେ ଆପଣଙ୍କର ଅରୋଗ୍ରାଫି ରେନ୍ଫଲ ହୋଇଥାଏ। ଓକେ, ଟେମ୍ପରେଚରଟା ଆମେ ବଡିର କେଉଁଥିରେ ମାପନ୍ତି, ନା ଥର୍ମୋମିଟର ମାପନ୍ତି, କେତେ ପ୍ରକାର ଥର୍ମୋମିଟର ଅଛି ଆପଣଙ୍କର, ଗୋଟେ ଅଛି ସେଲସିୟସରେ ମାପନ୍ତି, କେଲଭିନରେ ମାପନ୍ତି, ଆଉ ଗୋଟେ ହେଲା ଫାରେନହାଇଟରେ ଆମେ ମାପିଥାନ୍ତି। ଓକେ, ଏଇ ରହିଛି ଆପଣଙ୍କର ଭିଡ଼ିଓ ରହିଛି, ଆଉ ବାକି ଯାହା ଆପଣଙ୍କର ରହିଛି ଆପଣଙ୍କର ଆଉ ଗୋଟେ ପାର୍ଟ ମୁଁ ଆଲୋଚନା କରିଦେଉଛି, ଇମ୍ପୋର୍ଟାଣ୍ଟ ଆଇସୋ ପ୍ଲେଥ, ହେଲା କି, ଦ ଆଇସୋଲେଥ ଅଫ୍ ସନ୍ସାଇନ୍ ଇଜ୍ କଲ୍ଡ, ସେଟା କ'ଣ କହନ୍ତି, ଆଇସୋ ହେଲ୍ ବୋଲି କୁହାଯାଏ। ଓକେ, ଦ ଆଇସୋଲେଥ ଅଫ୍ ରେନ୍ଫଲ, ରେନ୍ଫଲର ଆଇସୋଲେଥ କ'ଣ କହାଯାଏ, ନା ଆଇସୋ ହାଇଟ୍ ବୋଲି କୁହାଯାଏ। ରେନ୍ଫଲ ଆପଣଙ୍କର କ'ଣ ହୋଇଥାଏ, ବୃଷ୍ଟିପାତ ହୋଇଥାଏ, ସେଟା ହାଇଟ୍ରୁ ହୋଇଥାଏ, ସେଟା ଆପଣ ଆଇସୋ ହାଇଟ୍ ବୋଲି ମନେ ରଖିବେ। ଦ ଆଇସୋଲେଥ ଅଫ୍ ଟେମ୍ପରେଚର, ଟେମ୍ପରେଚରଟା ଆପଣ କ'ଣ କୁହାଯାଏ, ଆଇସୋ ଥର୍ମ ବୋଲି କୁହାଯାଏ। ଆମେ ଟେମ୍ପରେଚରଟା କେଉଁଥିରେ ମାପନ୍ତି, ଥର୍ମୋମିଟର ମାନେ କ'ଣ ମାପନ୍ତି, ଆଇସୋ ଥର୍ମ ବୋଲି ମନେ ରଖିବେ। ସନ୍ସାଇନ୍ଟା କ'ଣ କହିବା, ଆମେ ଆଇସୋ ହେଲ୍ ବୋଲି କହିବା। ହେଲ୍ କାହିଁ କହିବା, ନା ସନ୍ସାଇନ୍ ଆପଣଙ୍କର କ'ଣ ରହିଛି, ନା ହିଲିୟମ୍ ରହିଛି, ଆଉ କ'ଣ ରହିଛି, ନା ହାଇଡ୍ରୋଜନ୍ର ଡିଫ୍ୟୁଜନ୍ରେ ଆପଣଙ୍କର ଯେଉଁ ଏନର୍ଜି କ୍ରିଏଟ୍ ହେଉଛି ବା ଆମେ ରେ ପାଉଛନ୍ତି। ଓକେ, ତେଣୁ ଆପଣ ଆଇସୋ ହେଲ୍ ବୋଲି ଆପଣ ଏମିତି ମନେ ରଖିପାରିବେ। ଆଇସୋ ହାଇଟ୍ ଆପଣଙ୍କର ରେନ୍ଫଲ ହାଇଟ୍ରୁ ପଡ଼ୁଛି, ଟେମ୍ପରେଚର ଆପଣ ଥର୍ମୋମିଟର ମପାଯାଏ, ଥର୍ମ ବୋଲି ମନେ ରଖିବେ। ଇକ୍ୱାଲ୍ ପ୍ରେସର ଆପଣ ଯେତେବେଳେ ଆସିବ, ପ୍ରେସର ଆସିଯିବ କ'ଣ ହେବ, ପ୍ରେସର ଆପଣଙ୍କର କେମିତି ମପାଯାଏ, ଯେମିତି ବାର୍ ହିସାବରେ ହେଇକି ଥାଏ, ନା ବାର୍ ଆମେ ପ୍ରେସର ୟୁ କରନ୍ତି, ଦ୍ୟାଟ୍ ଇଜ୍ ଆପଣ ଆଇସୋ ବାର୍ ହିସାବରେ ମନେ ରଖିପାରିବେ। ଆଉ ତ ଆଇସୋ ଲେଥ୍ ଅଫ୍ ଇକ୍ୱାଲ୍ ଡେପ୍ଥ ଅଫ୍ ସି, ଇକ୍ୱାଲ୍ ଡେପ୍ଥ ଅଫ୍ ସି, ଏଇଟା ଆପଣଙ୍କର ବହୁତ ପରୀକ୍ଷାରେ ଆସେ ଏଇ ଯେଉଁ ଆଇସୋ ହେଲ୍ କଥା। ଓକେ, ଆଇସୋ ଲେଥ୍ ଅଫ୍ ଇକ୍ୱାଲ୍ ଡେପ୍ ଯେତେବେଳେ ଆପଣଙ୍କର ଆସିବ ପାଥ, ଆପଣଙ୍କର ସିରେ ଆପଣ କ'ଣ କରନ୍ତି, ନା ଗାଧାନ୍ତି, ସେଥିପାଇଁ ଆଇସୋ ପାଥ ହିସାବରେ ମନେ ରଖିପାରିବେ। ଆଇସୋ ଲେଥ୍ ସାଲିନିଟି, ସାଲିନିଟି ଆପଣ କ'ଣ ହେଇଥିବ, ନା ସାଲିନିଟି ଲାଇନ୍ ଆପଣଙ୍କର, ଓକେ, ସଲ୍ଟି ହୋଇଥାଏ, ଲାଇନ୍ ହେଇଥାଏ। ଓକେ, ଏଇଟା ଆପଣ ଲାଇନ୍ ଆପଣଙ୍କର ଆଇସୋ ସାଲିନି, ଏମିତି ଆପଣ ମନେ ରଖିପାରିବେ, ସାଲିନିଟି ଆଇସୋ ଲାଇନ୍। ଓକେ, ଏତିକି ରହିଥିଲା ଆପଣଙ୍କର ଭିଡ଼ିଓ। ଓକେ, ନେକ୍ସଟ କ୍ଲାସରେ ମୁଁ ବାକି ଯାହା ବି ରହିଛି ନିହାତି ଭାବରେ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ତେଣୁ ଆପଣ ଯଦି ଆମର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ହ୍ୱାଟ୍ସଆପ୍ରେ ଜଏନ୍ କରିପାରିବେ, ଡେସ୍କ୍ରିପ୍ସନ୍ର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଲିଙ୍କ୍ ଅଛି, ଜଏନ୍ କରିପାରିବେ, ଡେଲି MCQ ପ୍ରିପାରେସନ୍ କରିପାରିବେ, ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇପାରିବେ, ଏବଂ ତା ସହିତ ଆପଣଙ୍କର ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣ ପାଇଯିବେ ଇନ୍ ଟାଇମ୍, ଏବଂ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଏବଂ ତା ସହିତ ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର୍ ଏବଂ କମେଣ୍ଟ ମାଧ୍ୟମରେ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ହାଭ୍ ଏ ନାଇସ୍ ଡେ।